ଏପ୍ରିଲ୍ ସତରକୁ ଘୁଞ୍ଚିଲା ପଲାଭରମ୍ ମାମଲାର ଶୁଣାଣି। ଆଜି ପଲାଭରମ୍ ମାମଲାରେ ଓଡ଼ିଶା ସୁପ୍ରିମକୋର୍ଟ ନିଜର ପକ୍ଷ ରଖିଛି। ସରକାରଙ୍କ ପକ୍ଷରୁ ପକ୍ଷ ରଖିଥିଲେ ବରିଷ୍ଠ ଆଇନଜୀବୀ ଗୋପାଳ ସୁବ୍ରମଣ୍ୟ। ମାର୍ଚ୍ଚ 31 ସୁଦ୍ଧା ସତ୍ୟପାଠ ଜରିଆରେ ସବୁ ପକ୍ଷ ନିଜ ନିଜର ପକ୍ଷ ରଖିବାକୁ ଜଷ୍ଟିସ୍ ମଦନ ବି ଲୋକୁର ଓ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସମେତ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ କର୍ଣ୍ଣାଟକର ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ହୋଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ୍ 17ରେ କରିବାକୁ ଖଣ୍ଡପୀଠ ଦିନ ଧାର୍ଯ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନାରେ ଆପୋଷ ବୁଝାମଣା ଦ୍ୱାରା ବିବାଦ ସମାଧାନ କରିବା ପାଇଁ ଗତବର୍ଷ ଡିସେମ୍ବର 12 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ ହେବା ପରେ ମାମଲାର ଶୁଣାଣି 2 ମାସ ପାଇଁ ସ୍ଥଗିତ ରଖାଯାଇଥିଲା। ଆଜି ମୂଳ ଆବେଦନର ଶୁଣାଣି ସମୟରେ ଓଡ଼ିଶା ସରକାର ଆପୋଷ ବୁଝାମଣା ନେଇ ଯେଉଁସବୁ ତଥ୍ୟ ପାଇଛନ୍ତି ତାହାକୁ ଖଣ୍ଡପୀଠଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ଆପୋଷ ବୁଝାମଣାକୁ ଗୁରୁତ୍ୱ ଦେବେ ନା ନ୍ୟାୟିକ ପ୍ରକ୍ରିୟାର ସମାଧାନ ଚାହିଁବେ ସେ ନେଇ ଓଡ଼ିଶା ସରକାର ଆଭିମୁଖ୍ୟ ସ୍ୱଷ୍ଟ କରିଛନ୍ତି। ପ୍ରକଳ୍ପକୁ ନେଇ ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନା ପୃଥକ୍ ପୃଥକ୍ ଭାବେ ମାମଲା ଦାୟର କରିଥିବା ବେଳେ ନିକଟରେ ଓଡ଼ିଶା ଓ ତେଲେଙ୍ଗାନା ମିଳିତ ଭାବେ ଆଇନଗତ ଲଢ଼େଇ ଲଢ଼ିବାକୁ ସ୍ଥିର କରିଥିଲେ।